କୌଣସି ଏକ ରାଜ୍ୟର ରାଜା ବିକ୍ରମାଦିତ୍ୟଙ୍କର ଶାସନ ଥିଲା। ରାଜା ବିକ୍ରମାଦିତ୍ୟଙ୍କ ପତ୍ନୀ ଜଣେ ରାଜକୁମାରକୁ ଜନ୍ମ ଦେଲେ। ରାଜକୁମାରଙ୍କ ଜନ୍ମରେ ରାଜା ବିକ୍ରମାଦିତ୍ୟ ବହୁତ ଖୁସି ଥିଲେ। କିଛି ଦିନ ପରେ ଗୋଟିଏ ପଣ୍ଡିତ ରାଜାଙ୍କୁ ଦେଖା କରିବାକୁ ଆସିଲେ। ପଣ୍ଡିତ କହିଲେ, ରାଜକୁମାରଙ୍କର ଜୟ ହେଉ। ରାଜା, ଆରେ ପଣ୍ଡିତ ମହାଶୟ, ଆସନ୍ତୁ ଆଉ ମୋର ପୁତ୍ରକୁ ଆଶୀର୍ବାଦ କରନ୍ତୁ। ପଣ୍ଡିତ କହିଲେ, ରାଜକୁମାର ଭାଗ୍ୟରେ ଧନୀ ଅଟନ୍ତି। ଏହି ରାଜ୍ୟକୁ ଆଗକୁ ନେଇକି ଯିବେ, କିନ୍ତୁ ୟାଙ୍କର ବିବାହ ଗୋଟିଏ ଗରିବ ଝିଅ ସାଥିରେ ହେବ। ରାଜା, ଅସମ୍ଭବ। ମୋର ପୁତ୍ରର ବିବାହ କୌଣସି ଗରିବ ଝିଅ ସାଥିରେ ହୋଇପାରିବ ନାହିଁ, କେବଳ ଗୋଟିଏ ରାଜକୁମାରୀ ସାଥିରେ ହିଁ ହେବ। ପଣ୍ଡିତ, ମହାରାଜ, ଆପଣ କିଛି ବି କରନ୍ତୁ, ହେଲେ ଭାଗ୍ୟରେ ଯାହା ଲେଖା ହୋଇଅଛି ତାହା ଆପଣ ବଦଳାଇ ପାରିବେ ନାହିଁ। ରାଜା, ପଣ୍ଡିତ, ଆପଣ ତ ବହୁତ ଜ୍ଞାନୀ ଅଟନ୍ତି, ତ ମୋତେ କୁହନ୍ତୁ ଯେ ସେ ଝିଅ ଏବେ କେଉଁଠି ଅଛି? ରାଜା ପଚାରିଲେ। ପଣ୍ଡିତ ନିଜ ବ୍ୟାଗରୁ ବହି ବାହାର କରି ଆଉ କିଛି ମନ୍ତ୍ର କହି ବହିକୁ ରାଜାଙ୍କ ସାମ୍ନାରେ ରଖିଦେଲେ। ତାପରେ ସେହି ବହିରୁ ଗୋଟିଏ ଛୋଟ ଝିଅର ଫଟୋ ଦେଖାଗଲା। ପଣ୍ଡିତ କହିଲେ, ଇଏ ହେଉଛି ସେଇ ଝିଅ ଯାହାର ବିବାହ ରାଜକୁମାରଙ୍କ ସହିତ ହେବ, ଏବଂ ଏଇ ଝିଅ ଆପଣଙ୍କ ରାଜ୍ୟର କିଛି ଦୂରରେ ଗୋଟିଏ ଗ୍ରାମରେ ଅଛି। ପଣ୍ଡିତର କଥା ଶୁଣି ରାଜାଙ୍କର କୌଣସି ସାଧାରଣ ଲୋକଙ୍କ ସହିତ ରାଜକୁମାରକୁ ମିଶାଇବାକୁ ଦେଲେ ନାହିଁ, ଆଉ ସବୁ ସମୟ ରାଜମହଲ ଭିତରେ ରହିବାକୁ ପଡ଼ିଲା ରାଜକୁମାରଙ୍କୁ। ଏହିପରି କିଛି ବର୍ଷ ବିତିଗଲା ପରେ ରାଜକୁମାର ଜଣେ ଯୁବକ ହୋଇଗଲେ, କିନ୍ତୁ ରାଜାଙ୍କର ରାଜକୁମାରଙ୍କୁ ରାଜମହଲରୁ ବାହାରିବାକୁ ଯିବା ପାଇଁ ଦେଲେ ନାହିଁ। ଗୋଟିଏ ଦିନ ରାଜାଙ୍କ ମହଲରେ ରାଜାଙ୍କର 50 ବର୍ଷ ଜନ୍ମବାର୍ଷିକ ଉତ୍ସବ ପାଇଁ ପ୍ରସ୍ତୁତି ଆରମ୍ଭ କରାଗଲା। ସେହି କାମ ପାଇଁ ରାଜ୍ୟରେ ଆଖପାଖ ଗ୍ରାମରୁ କିଛି ଗ୍ରାମବାସୀଙ୍କୁ କାମ କରିବା ପାଇଁ ଡକାଗଲା। ସେହି ଲୋକଙ୍କ ମଧ୍ୟରେ ଅନୁରାଧା ବି କାମ କରିବା ପାଇଁ ମହଲକୁ ଆସିଲା। ତାପରେ ରାଜକୁମାର ସମସ୍ତଙ୍କୁ କହିଲେ ଯେ କିଛି ଦିନ ପରେ ମୋର ପିତାଶ୍ରୀଙ୍କର 50 ଜନ୍ମବାର୍ଷିକ ଉତ୍ସବ ପାଳନ କରାଯିବ। ସେଥିପାଇଁ ନିଜେ ନିଜର କାମ ଆରମ୍ଭ କରିଦିଅନ୍ତୁ। ସମସ୍ତଙ୍କ ପାଇଁ ପୁରସ୍କାର ମଧ୍ୟ ଅଛି। ତାପରେ ସମସ୍ତେ ନିଜର କାମରେ ଲାଗିଗଲେ। ତାପରେ ରାଜକୁମାର ସମସ୍ତଙ୍କୁ କାମ ଦେଖିବା ପାଇଁ ଆସିଲେ। ସେଠାରେ ସେ ରୋଷେଇ ଘରେ ଅନୁରାଧାଙ୍କୁ ଦେଖିଲେ। ରାଜକୁମାର ଏବଂ ଅନୁରାଧା ପାଖକୁ ଯାଇ କହିଲେ, ଆପଣ ବହୁତ ରୋଷେଇ ଭଲ କରୁଛନ୍ତି। ଆପଣଙ୍କ ହାତରେ ଯାଦୁ ଅଛି। ଆପଣଙ୍କ ନାମ କଣ ଓ ଆପଣ କେଉଁଠାରୁ ଆସିଛନ୍ତି? ଅନୁରାଧା କହିଲା, ରାଜ୍ୟର ପାଖ ଗ୍ରାମରୁ ମୁଁ ଆସିଅଛି, ଆଉ ମୋର ନାମ ହେଉଛି ଅନୁରାଧା। ରାଜକୁମାରଙ୍କ ଅନୁରାଧା ନାମ ଶୁଣି ବହୁତ ଖୁସି ହେଲେ ଏବଂ ତାର ସୁନ୍ଦରତାରେ ପ୍ରସନ୍ନ ହୋଇ ରାଜକୁମାର ତାଙ୍କୁ ଭଲ ପାଇ ବସିଲେ। ଦୁହେଁ ପ୍ରତ୍ୟେକ ଦିନ ଦେଖା କରିବାରେ ଲାଗିଲେ। ଏମିତି କିଛି ଦିନ ବିତିଗଲା ଏବଂ ରାଜାଙ୍କର ଜନ୍ମବାର୍ଷିକ ଆସିଲା। ଜନ୍ମବାର୍ଷିକ ଉତ୍ସବରେ ରାଜା ରାଜକୁମାର ଆଉ ଅନୁରାଧାଙ୍କ କଥାବାର୍ତ୍ତା ହେବାର ଦେଖିଲେ। ରାଜା ପଣ୍ଡିତର କଥା ମନେ ପକାଇ ଅନୁରାଧାକୁ ରାଜକୁମାର ଠାରୁ ଦୂରେଇବା ପାଇଁ ଚିନ୍ତା କଲେ। ସେଠାକୁ ସେ ପଣ୍ଡିତ ଆସି ପହଞ୍ଚିଲେ। ପଣ୍ଡିତ କହିଲେ, ମହାରାଜଙ୍କର ଜୟ ହେଉ। ଜନ୍ମଦିନ ବାର୍ଷିକରେ ଆପଣଙ୍କୁ ବହୁତ ଶୁଭକାମନା। ରାଜା କହିଲେ, ବହୁତ ଭଲ କଥା ହେଲା ଆପଣ ଆସିକି ଏହି ସମୟରେ ପହଞ୍ଚିଲେ। ଦେଖନ୍ତୁ ମହାରାଜ, ଏଇ ହେଉଛି ସେଇ ଝିଅ କି ଯିଏ ମୋ ପୁଅର ଭବିଷ୍ୟବାଣୀ ଆପଣ କରିଥିଲେ? ପଣ୍ଡିତ କହିଲେ, ହଁ ମହାରାଜ, ଇଏ ହେଉଛି ସେଇ ଝିଅ। ପଣ୍ଡିତର କଥା ଶୁଣି ରାଗରେ ଲାଲ ହୋଇଗଲେ ଏବଂ ରାଜକୁମାର ଆଉ ଅନୁରାଧାଙ୍କୁ ଅଲଗା କରିବା ପାଇଁ ଚିନ୍ତା କଲେ। ଆଉ ତା ପରଦିନ ରାଜା ଅନୁରାଧାଙ୍କୁ ନେଇଯାଇ ରାଜ୍ୟର ବାହାରେ ନଦୀକୁ ଠେଲିଦେଲେ। ରାଜା ସେଠାରୁ ଗଲା ପରେ ଗୋଟେ ମତ୍ସ୍ୟଜୀବୀ ନିଜ ନୌକାରେ ବସି ନଦୀକୁ ଏମିତି ଗଲାବେଳେ ଅନୁରାଧାକୁ ଦେଖି ସେଠାରେ ସେ ତାଙ୍କୁ ବଞ୍ଚାଇଲା। ଏମିତି କିଛି ଦିନ ଅନୁରାଧା ଚେତାଶୂନ୍ୟ ହୋଇ ମତ୍ସ୍ୟଜୀବୀ ପାଖରେ ରହିଲା। ଅନୁରାଧାର ଚେତା ଫେରିଲା। ତାକୁ ଦେଖି ମତ୍ସ୍ୟଜୀବୀ ବହୁତ ଖୁସି ହୋଇଗଲା ଏବଂ କହିଲା, ଆରେ ମା, ତୋର ଚେତା ଫେରି ଆସିଲା। ମୁଁ ଆଜି ବହୁତ ଖୁସି। ତୋର ଚେତା ଫେରି ନଥିଲା, ମୁଁ ବହୁତ ଦୁଃଖରେ ଥିଲି। ଯାହା ହଉ ଭଲ ହେଲା। ତାପରେ ଅନୁରାଧା କହିଲା, କିନ୍ତୁ ମୋତେ ତ ମହାରାଜ ନଦୀ ଭିତରକୁ ଠେଲି ଦେଇଥିଲେ, ମୁଁ ଏଠି କେମିତି ପହଞ୍ଚିଲି? ତାପରେ ମତ୍ସ୍ୟଜୀବୀ ତାକୁ ସବୁ କଥା କହିଲା। ସବୁ କଥା ଶୁଣି ଅନୁରାଧା ମନ ଦୁଃଖ କଲା। ତାପରେ ଠିକ ହୋଇଗଲା ପରେ ପୁଣି ରାଜମହଲକୁ ଗଲା ଅନୁରାଧା। ରାଜମହଲରେ ଅନୁରାଧାକୁ ଦେଖି ରାଜା ଅଚମ୍ବିତ ହୋଇଗଲେ। ଏ ଝିଅ ଏପର୍ଯ୍ୟନ୍ତ ବଞ୍ଚିଛି। ତାପରେ ପୁଣି ଚିନ୍ତା କଲେ।
କଣ କଲେ ଏ ଝିଅ ମୋ ପୁଅ ପାଖରୁ ଦୂରେଇ ଯିବ? ଚିନ୍ତା କରି ରାଜା ରାଜକୁମାର ଆଉ ଅନୁରାଧାକୁ ନିଜ ସାଥିରେ ନେଇ ସେଇ ନଦୀ ପାଖକୁ ଗଲେ ଏବଂ ସେଠାରେ ରାଜକୁମାରଙ୍କ ହାତରୁ ଗୋଟିଏ ଆଙ୍ଗୁଠି ବାହାର କରି ନଦୀ ଭିତରକୁ ପକେଇଦେଲେ। ତୁମେ ଯଦି ମୋ ପୁତ୍ରକୁ ସତରେ ପ୍ରେମ କରୁଛ ତାହେଲେ ଏ ନଦୀରୁ ସେ ଆଙ୍ଗୁଠିକୁ ଖୋଜି ବାହାର କର। ଏବଂ ରାଜା ରାଜକୁମାରକୁ ନେଇ ସେଠାରୁ ଚାଲିଗଲେ। ଅନୁରାଧା ସେଠାରେ ବସି ରହି କହିଲେ, ଏତେ ବଡ଼ ନଦୀରୁ ମୁଁ କିପରି ଆଙ୍ଗୁଠି ଖୋଜି ବାହାର କରିବି? ତାପରେ ସେ ସେଠାରୁ ପୁଣି ସେହି ମତ୍ସ୍ୟଜୀବୀ। ବହୁତ ଦିନ ବିତିଗଲା। ରାଜକୁମାର ଆଉ ଅନୁରାଧା ସବୁ ଆଶା ମଉଳିଗଲା। ଗୋଟିଏ ଦିନ ମତ୍ସ୍ୟଜୀବୀ ନଦୀରୁ ବହୁତ ମାଛ ଧରି ଆଣିଥିଲା ଆଉ ବଜାରକୁ ବିକିବା ପାଇଁ ନେଉଥିଲା। ନେବା ସମୟରେ ଅନୁରାଧା କହିଲା, ବାବା, ମୁଁ ଏଥିରୁ ଗୋଟିଏ ମାଛ ନେଇପାରିବି? ଆଜି ମାଛ ଖାଇବାକୁ ମୋର ବହୁତ ମନ ହେଉଅଛି। ମତ୍ସ୍ୟଜୀବୀ ତାପରେ କହିଲା, ଠିକ ଅଛି ରେ ମା, ତୁ ସେଥିରୁ ଗୋଟିଏ ମାଛ ନେଇନେ। ତାପରେ ଅନୁରାଧା ସେମାନଙ୍କ ମଧ୍ୟରୁ ଗୋଟିଏ ମାଛ ନେଇନେଲା। ତାପରେ ଅନୁରାଧା ସେଇ ମାଛକୁ କାଟିବାରେ ଲାଗିଲା। ତା ଭିତରୁ ଏକ ଚକଚକ ଦେଖାଯାଉଥିବା କିଛି ଗୋଟେ ଦେଖାଗଲା ଅନୁରାଧାକୁ। ମାଛ ଭିତରେ ଚକଚକ କଣ ଦେଖାଯାଉଛି କହି ତା ଭିତରୁ କାଢିବାରୁ ସେଟା ରାଜକୁମାରଙ୍କର ଆଙ୍ଗୁଠି ବୋଲି ସେ ଚିହ୍ନି ପାରିଲା। ଖୁସିରେ ଅନୁରାଧା ସେଇ ଆଙ୍ଗୁଠିକୁ ମହାରାଜଙ୍କ ପାଖକୁ ନେଇ ଆଙ୍ଗୁଠିକୁ ମହାରାଜକୁ ଦେଖାଇଲା। ଅନୁରାଧାଙ୍କ ପାଖରେ ସେହି ଆଙ୍ଗୁଠିକୁ ଦେଖି ମହାରାଜ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ନିଜର ହାର ମାନି ଅନୁରାଧା ଏବଂ ରାଜକୁମାରଙ୍କର ବିବାହ କରିଦେଲେ। ତାପରେ ସମସ୍ତେ ସାଥୀ ହୋଇ ଖୁସିରେ ରହିଲେ।